ସାଙ୍ଗସାଥୀ ହଉ ବା ନିଜର ଭାବିକିରି ପଚାରୁଥିବା କିଛିଟା ପ୍ରଶ୍ନ ମଣିଷକୁ ବହୁତ କଷ୍ଟ ଦିଏ। ସେ ପୁଅ ହଉ ବା ଝିଅ ହଉ, ବାହାଘର କ'ଣ ପାଇଁ ହେଇନାହିଁ, କେଉଁ କାରଣ ଯୋଗୁଁ ଏତେ ଲେଟ୍ ହେଉଛି, କେବେ ବାହା ହେବୁ, ଏତେ ଲେଟ୍ ହେଲାଣି। ସେ ପୁଅ ହୋଇଥାଉ ବା ଝିଅ ହୋଇଥାଉ, ତାର କିଛିଟା ଅସୁବିଧା ଥାଇପାରେ, ଝିଅ ନ ମିଳିପାରେ, ପୁଅ ନ ମିଳିପାରେ, ଦୁଇ ଜଣଙ୍କର କେଉଁଟା ହେଲେ ଅସୁବିଧା ଥିବ, ବାହାଘର ନାହିଁ। ତାକୁ ଏଇ ଜିନିଷଟା କହିବାଟା ତାକୁ ବହୁତ କଷ୍ଟ ଦିଏ ସତରେ। ଆଉ ଯଦି ଗୋଟେ ପୁଅ ବାହା ହେଇଛି, ବର୍ଷେ ହେଲାଣି କି 2 ବର୍ଷ ହେଲାଣି, 4 ବର୍ଷ ହେଲାଣି, 6 ବର୍ଷ ହେଲାଣି, ପିଲା କ'ଣ ପାଇଁ ହେଉନାହିଁ, ସ୍ତ୍ରୀକି ପଚାରୁଛନ୍ତି, କେତେ ସ୍ୱାମୀକି ପଚାରୁଛନ୍ତି, ଅଧିକାଂଶ ସ୍ତ୍ରୀକି ପଚାରିକି ଟର୍ଚର୍ କରୁଛନ୍ତି। ସେ ସ୍ତ୍ରୀ ଆସି କାନ୍ଦି ସ୍ୱାମୀ ପାଖରେ ଟର୍ଚର୍ କରୁଛି। ଗୋଟେ କେତେ କଷ୍ଟ ନାହିଁ, ଯେଉଁଟାକି ଆନ୍ସର୍ କାହା ପାଖରେ ନାହିଁ, ସେଇଟା ଗୋଟେ ବଡ଼ କଷ୍ଟ। ଆଉ ଗୋଟେ କ'ଣ ନା, ଯଦି ସ୍ତ୍ରୀ ନହେଲେ ସ୍ୱାମୀ ଦୁଇ ଜଣ ଭିତରୁ କିଏ ଯଦି ମରିଯାଇଛନ୍ତି, ନହେଲେ କିଏ ଛାଡ଼ି ଦେଇ ପଳେଇଛି, ସ୍ୱାମୀ ହଉ ସ୍ତ୍ରୀ ହଉ, ତାଙ୍କ ଦି କୋଉଠି ଯାଇ ପଚାରିବା, ଭୋଜି ହଉ, କାର୍ଯ୍ୟରେ ହଉ, ଭଲରେ ମନ୍ଦରେ, ଯେ କେମିତି ଗଲେ, କୁଆଡ଼େ ହେଲା, କିଅଣ ମଲା, କେମିତି ଗଲେ, ଏ ଜିନିଷ ଯାକ ପଚାରିବା ତମେ ଅତି ସହଜରେ ପଚାରି ଦେଉଛ। ସମସ୍ତେ ସହଜରେ ଆମେ ହସ ଗମାତରେ ପଚାରି ଦେଉଛନ୍ତି। ଯେଉଁ ଜିନିଷ ହେଲେ କେଉଁ ହେଲାରେ ଆଉ ପିଲା ହେଉନି, କେଉଁ ହେଲାରେ ବାହା ହେଇନୁ, କେଉଁ ହେଲାରେ ତ ସ୍ତ୍ରୀ ଛାଡ଼ି ଦେଇ ପଳେଇଛି, କେଉଁ ହେଲାରେ ସ୍ୱାମୀ ମରିଯାଇଛି, ଏ ଜିନିଷ ଯଦି ଆମେ ଟାର୍ଗେଟ୍ କରି ପଚାରୁଛୁ, ଯେ ଆମେ ହସ ଗମାତରେ ପଚାରୁଥିବା କିଛିଟା ଗୋଟେ କଥା ଲୋକମାନଙ୍କୁ ଏତେ ଆଘାତ ଦିଏ, ଯେଉଁଟାକି ତାଙ୍କେ ଆଗରେ ହସନ୍ତି ସିନା, କିନ୍ତୁ ପଛରେ ବହୁତ କଷ୍ଟ ପାଆନ୍ତି। ଏଭଳିଆ ଯଦି ଫେସ୍ କରୁଥିବେ ପିଲାମାନେ, ଯେଉଁମାନେ ବା ପୁଅ ହଉ ଝିଅ ହଉ, ସେମାନେ କମେଣ୍ଟ କରିବେ। ଏବଂ ମୁଁ ବି ଯଦି କାହାକୁ ପଚାରିଥିବି, ଏମିତି ଯଦି ମୋର ବି କିଛି ଭୁଲ ଥିବ, ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।